ଗୋଟେ ବଡ଼ ମାଳ କରିବାକୁ ଆମକୁ 2 ଘଣ୍ଟାରୁ 2.5 ଘଣ୍ଟା ଲାଗେ, କିନ୍ତୁ ଏ ବର୍ଷ ଇଲେକ୍ସନରେ ସେ ବି ଜିନିଷ ବ୍ୟବହାର ନାହିଁ, କି ମାଲ ବି ତିଆରି କରୁନୁ ଆମେ ପ୍ରାୟ ବୁକେ ନହେଲେ ମାଳ, ଏଇ ତ ସବୁ ଦରକାର। ଆଉ କ'ଣ ସମ୍ବର୍ଦ୍ଧନା ସଭାରେ ଆଉ ପ୍ରାର୍ଥୀମାନେ ସବୁ ଆସିଛନ୍ତି, ଯେତେବେଳେ ଗୋଟେ ପବ୍ଲିକ ହେଲେ ବି ତା ଦଳ ନେତାକୁ ସେ ପିନ୍ଧେଇବ, ଗୋଟେ ମାଳ ପିନ୍ଧେଇବ। ଦେଶ ହଉ ଅବା ରାଜ୍ୟ, ସବୁଆଡ଼େ ବର୍ତ୍ତମାନ ନିର୍ବାଚନୀ ମାହୋଲ। ଦେଶରେ ଲୋକସଭା ପାଇଁ ନିର୍ବାଚନୀ ମାହୋଲ ଚାଲିଥିଲା ବେଳେ ରାଜ୍ୟରେ ବର୍ତ୍ତମାନ ବିଧାନସଭା ପାଇଁ ନିର୍ବାଚନୀ ମାହୋଲ ଚାଲିଛି। ତେବେ ଏସବୁ ପରିପ୍ରେକ୍ଷୀରେ ଫୁଲ ବେପାର କେମିତି ହେଉଛି, ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି କି ପ୍ରାର୍ଥୀମାନଙ୍କ ସମର୍ଥକ, ବିନା ବୁକେରେ ତ କେହି କାହା ପାଖକୁ ଯାଇପାରନ୍ତିନି ନା। ତେବେ ଗେଣ୍ଡୁମାଳ କଥା କୁହନ୍ତୁ ଅବା ବୁକେ କଥା କୁହନ୍ତୁ, ଫୁଲ ବେପାର କେମିତି ଚାଲିଛି, ଫୁଲ ବେପାରୀମାନେ କେଉଁଭଳି ଭାବରେ ଅଛନ୍ତି, ଉଦୁଦିଆ ଖରାରେ ନିର୍ବାଚନୀ ତାତି ସହିତ ବର୍ତ୍ତମାନ ଫୁଲ କେଉଁଭଳି ବିକ୍ରି ହେଉଛି। ଆମେ ଏଜି ଛକ ପାଖରେ ଥିବା ଆସି ଫୁଲ ବଜାର ପାଖରେ ପହଞ୍ଚିଥିଲୁ ଏବଂ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା କି କେଉଁଭଳି ଭାବେ ବେପାର ହେଉଛି ଆମେ ଆପଣ ସିଧାସଳଖ ଭାବେ ଦେଖାଉଛୁ। ଭାଇନାଙ୍କର ଦୋକାନ ଅଛି, ଭାଇନା ନିର୍ବାଚନୀ ମାହୋଲ, ଭୋଟ ଦିଆ ନିଆ ହେବ, ନୂଆ ପ୍ରାର୍ଥୀ ଆସିବେ, ନୂଆ ଲୋକ ଆସିବେ, ତେବେ ଫୁଲ ବେପାରଟି କେମିତି ହେଉଛି? ହଁ, ଆରମ୍ଭ ହେଇଛି, ସବୁ ଦଳ ବି ଫୁଲ କିଣୁଛନ୍ତି, କିନ୍ତୁ ଆଉ କିଛିଟା ଟିକେଟ୍ ଡିକ୍ଲେୟାର ହେଇନି, ହେଇଗଲେ କିନ୍ତୁ ଟିକେ କେଉଁ ଟିକେ କେଉଁ କେଉଁ ଟିକେ ଡିକ୍ଲେୟାର ହେଇନି, କେତେଟା ବାକି ଅଛି, 5-6 ଖଣ୍ଡେ ବାକି ଅଛି, ସେ ହେଇଗଲେ ଟିକେ ଗହଳିଆ ହେବ, ତଥାପି ରାଲି ଫାଲି ଆରମ୍ଭ ହେଇଛି, ଚାଲିଛି। ଆଉ କ'ଣ କ'ଣ ସବୁ ଆପଣଙ୍କ ଦୋକାନରେ ମିଳେ? ଆମର ରଜନୀଗନ୍ଧା, ଗେଣ୍ଡୁ, ଆଉ ଏ ଫୁଲ ବୁକେ, ଗଜରା, ଏଇସବୁ ଜିନିଷ ତ ଦରକାର ନେତା ମନ୍ତ୍ରୀମାନଙ୍କ ପାଇଁ। ଆଉ କ'ଣ ନେତା ମନ୍ତ୍ରୀମାନେ କେଉଁଟା ଅଧିକ ନିଅନ୍ତି? ପ୍ରାୟ ବୁକେ ନହେଲେ ମାଳ, ଏଇ ତ ସବୁ ଦରକାର। ଆଉ କ'ଣ ସମ୍ବର୍ଦ୍ଧନା ସଭାରେ ଆଉ ପ୍ରାର୍ଥୀମାନେ ସବୁ ଆସିଛନ୍ତି, ଯେତେବେଳେ ଗୋଟେ ପବ୍ଲିକ ହେଲେ ବି ତା ଦଳ ନେତାକୁ ସେ ପିନ୍ଧେଇବ, ଗୋଟେ ମାଳ ପିନ୍ଧେଇବ, କି ଗୋଟେ ଫୁଲ ତୋଡ଼ା ଦେବ, ଏଇସବୁ ଜିନିଷ ଚାଲିଛି। ଆଉ ଭାଇନା ଆମେ ଶୁଣିଛୁ ଆପଣ 11 ବର୍ଷ ବୟସରେ ଏଠି ଦୋକାନ କଲେଣି, ସେବେ ନିର୍ବାଚନୀ ମାହୋଲରେ ଲୋକମାନେ କେମିତି ନେଉଥିଲେ ଆଉ ଏବେର ନିର୍ବାଚନୀ ମାହୋଲ ଚେଞ୍ଜ ହେଇଯାଇଛି? କ'ଣ ସବୁ ଚେଞ୍ଜ ହେଇଛି? ଚେଞ୍ଜ ସେତେବେଳେ ଲୋକ ସବୁ ଅଲଗା ପ୍ରକାର ଥିଲେ, କିନ୍ତୁ ଏବେ ଷ୍ଟାଇଲ ବଦଳି ଯାଇଛି, ସବୁ ବଦଳି ଯାଇଛି। କ'ଣ କ'ଣ ସବୁ ବଦଳିଛି? ବଦଳିଛି ମାନେ ସେତେବେଳେ ଲୋକ ଗୋଟେ ମାଳ ନେଇକରି ସେମିତି ଆଡଜଷ୍ଟ କରି ଚଲାଉଥିଲେ, କିନ୍ତୁ ଏବେ କିନ୍ତୁ ଜବରଦସ୍ତ, ସବୁ ଟିକେ ଫୁଲ ଟିକେ ନେବା, ଇଏ କରିବା, ସେ କରିବା, ଏବେ ଟିକେ ଷ୍ଟାଇଲ ବଦଳି ଯାଇଛି। ଆଉ ଏବେ ଗେଣ୍ଡୁ ମାଳ ବିକ୍ରି ହେଉଛି? ହଁ, ବିକ୍ରି ଚାଲିଛି, ନହେଲେ ନେତାଙ୍କ ଗାଡ଼ିରେ ଟଙ୍ଗା ହେବ କେମିତି, ତାଙ୍କ ଗାଡ଼ିରେ 4 ପଟ ଟଙ୍ଗା ହେଲେ ସେ ଜିପ୍ରେ ବସିବେ ନା, ସବୁ ବିକ୍ରି ଚାଲିଛି। କେଉଁ କେଉଁ ସବୁ ଦଳରୁ ଆସନ୍ତି ଲୋକ? ପ୍ରାୟ କଂଗ୍ରେସ ହେଉ, ବିଜେଡ଼ି, ବିଜେପି ସମସ୍ତେ ଆସୁଛନ୍ତି, ସମସ୍ତଙ୍କର ନିର୍ବାଚନ, ସମସ୍ତେ ଅବିକା ଦମଦାରରେ ଅଛନ୍ତି, ସମସ୍ତେ ବି ଫୁଲ ନେଉଛନ୍ତି। ଭାଇ ଗୋଟେ କଥା ଅଛି, ଭୁବନେଶ୍ୱର ଏଜି ମାର୍କେଟ ପାଖରୁ ଯେଉଁ ଦଳ ଫୁଲ ନେଇଛି ସେ ନିର୍ବାଚନୀ ଜିତିଛି, ଏଇଟା କ'ଣ ସତ? ନା, ସେଇଟା ଏଜି ଛକ ତ ଭୁବନେଶ୍ୱର ମେନ୍, ତେଣୁକି କିଏ ଜିତିବ ହାରିବ ଅଲଗା କଥା, କିନ୍ତୁ ଭୁବନେଶ୍ୱର ମାର୍କେଟ ମାନେ ଏଜି ଛକ ମାର୍କେଟ, ସବୁ ଦଳ ସବୁ ଲୋକ ଆସିବେ, ଏଠୁ ଫୁଲ ହିଁ ନେବେ, କାହିଁକିନା ଏଇଠି ଏୟାରପୋର୍ଟ ପାଖ, ଏଠି ଷ୍ଟେସନ ପାଖ, ଯିଏ ଯୁଆଡ଼େ ସବୁ ବିଦେଶରୁ ଆସିଲେ ବି ଏଇଠୁ ହିଁ ଫୁଲ କିଣନ୍ତି। ଏଇଟା ଆପଣ ଆଶାବାଦୀ ଅଛନ୍ତି ଏଥରକ ବେପାର ହେବ? ନିଶ୍ଚିତ, ଯାହା ବି ହେଲେ ହେବ। ଟାର୍ଗେଟ କେତେ? ଟାର୍ଗେଟ କହିହେବନି, କିନ୍ତୁ ବେପାର ଅଛି, ଚାଲିଛି, ଚାଲିବ, ନିର୍ବାଚନ ମାହୋଲ ଅଛି ମାନେ ଚାଲିବ ଅବିକା। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଇଏ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି କେଉଁଭଳି ଭାବରେ ନିର୍ବାଚନ ଅଛି ମାନେ ବେପାର ଚାଲିବ। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ଭାଇଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି। ଭାଇ ଫୁଲ ବେପାର ବର୍ତ୍ତମାନ ଚାଲିଛି, ନିର୍ବାଚନୀ ତାତି ସହିତ ଖରାର ତାତିଟା ବି ବଢ଼ିଛି, କେମିତି କ'ଣ ବେପାର ହେଉଛି? ସେମିତି ନାହିଁ, ଖରା ଦିନ ଆସିଲା ମାନେ ଲୋକମାନଙ୍କର ଟିକେ ବେପାର ଟିକେ କମିଯାଏ, ଆଉ ଲୋକଙ୍କୁ ଦେଖିଲା ପରେ ଯେମିତି ଡିକ୍ଲାର ହେଉଛି, କିଏ ଟିକେଟ୍ ପାଇଲା ପରେ ଲୋକ ଆସୁଛନ୍ତି, ସାର୍ମାନଙ୍କୁ, ବଡ଼ ବଡ଼ ସାର୍ମାନଙ୍କୁ ଭେଟ କରିବାକୁ ଯାଉଛନ୍ତି, ସେଭଳି ଚାଲିଛି ଆଉ ଆସ୍ତେ ଆସ୍ତେ କରିକି। ଆଉ ଆପଣ ଦୋକାନ ପଛପଟେ MLA କଲୋନି, ଏଇଠି ସବୁ MLA ରୁହନ୍ତି, ଏଇଠୁ ସାଙ୍ଗେ ସାଙ୍ଗେ ଫୁଲ ନେଇକି ଦିଅନ୍ତି ଆପଣଙ୍କୁ, କେତେ କ'ଣ ସବୁ ଫୁଲ ବିକ୍ରି ହୁଏ? ସେମିତି ନାହିଁ, ମିନିମମ୍ ଯଦି ଲୋକ ବଡ଼ ନେଇପାରୁଛନ୍ତି, ଛୋଟ ମିନିମମ୍ 100 ଟଙ୍କାରୁ 500, 700, 1000, 1500, 2000, 8000, ଯିଏ ତାଙ୍କ ମନ ଖୁସିରେ ସେ ଯାଇକି ତାଙ୍କର ବଡ଼ ବଡ଼ ଷ୍ଟାଫ୍ମାନଙ୍କୁ କି ବଡ଼ ସାର୍ମାନଙ୍କୁ ଯାଇକି ଦେଖା କରନ୍ତି। ଆପଣ କେବେଠୁ ଏଠି ଦୋକାନ କଲେଣି? ମୋର 14 ବର୍ଷ ହେଇଗଲାଣି ଏଠି। 14 ବର୍ଷ ହେଲା ଦୋକାନ କଲେଣି, ଏଯାବତ୍ ତ 3ଟା ନିର୍ବାଚନ ତା ଭିତରେ ପଳେଇବଣି, ନିର୍ବାଚନୀରେ କେମିତି ବର୍ତ୍ତମାନ ଫୁଲ ମାର୍କେଟ ବ୍ୟବସାୟ କେମିତି ଚାଲେ? ଆରମ୍ଭ ହେଇନି, ଆହୁରି 6ଟା ଅଛି BJDର ଅଛି, ଡିକ୍ଲାର ହେଲା ପରେ ଦେଖାଯାଉ, ଏବେ ତ ଆସ୍ତେ ଆସ୍ତେ ଯାଇଛନ୍ତି, ଦେଖାଯାଉ ଆଗକୁ କେମିତି ଚାଲୁଛି, ନିଶ୍ଚିତ ବେପାର ତ ହେବ। ଆଶାବାଦୀ ଅଛନ୍ତି? ସମସ୍ତେ ଆଶାବାଦୀ ଅଛନ୍ତି, ଯେତକ ଫୁଲବାଲା ଅଛନ୍ତି ସମସ୍ତେ ଆଶାବାଦୀ ଅଛନ୍ତି, କିଛି ନା କିଛି ବେପାର ହେବ ଆଜ୍ଞା। ଯେଉଁ ମୁଖ୍ୟମନ୍ତ୍ରୀ ଗଲେ ବଡ଼ ବଡ଼ ମାଳ ଯାଏ, ଗୋଟେ ମାଳ କରିବାକୁ କେତେ ସମୟ ଲାଗେ? ମିନିମମ୍ 1.5 ଘଣ୍ଟା 2 ଘଣ୍ଟା। କ'ଣ କ'ଣ ସବୁ ତା ଭିତରେ, କେଉଁ କେଉଁ ମାଳ ଯାଏ, କେମିତି କ'ଣ ସେଇଟା ତିଆରି କରନ୍ତି? ଅଛି ତା'ର ସେ ହେଇଟି ତିଆରି ହେବ, ଗୋଟେ ସନ୍ଧ୍ୟାବେଳେ ତିଆରି ହେବ, ଗୋଟେ ବଡ଼ ମାଳଟେ ତିଆରି ହେବ, CMଙ୍କ ପାଖକୁ ଯିବ। ଅଛି ଲିଲିୟମ୍ ବୁକେ ଅଛି, ବଡ଼ ବଡ଼ ବୁକେ ଯାଉଛି, ତାପରେ 5 ଟଙ୍କା 6 ଟଙ୍କା ନର୍ମାଲ୍ ହେଇକି ଯାଉଛି।
अनेक अनेक धन्यवाद आपको ये प्रतिक्रिया आप सुनते तीन रु चार घंटा लगुच बर्तमान गोटे बुके या तो दुईज दुकानी प्रतिक्रिया नु आप देखुवे भेड़ की भेड़ी विभिन्न सब माल जो मैंने नेता मंत्री मान पका जड़े भाई ये दुकान भितर बस खरा प्रबल हो भाई दुकान भितर बस प्रतिक्रिया ना पचार माल गोटे गुंतुंट भाई कौन कहे निर्वाचन ताती एपटे खरा ताती ता भितर फूल व्यवसाय बर्तमान केमी हो फूल व्यवसाय तो आज्ञा जिनस कि बिकि पार जो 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 जिनस किणुचु खरा ताती से सब जगह जली जा बर्तमान देखुना बेपार ये होपार जिन सब टंगी ये निर्वाचन बेपार इलेक्शन माहौल लोक फूल फूल सब किणती कौन किणुना किसी इलेक्शन मन कहीं ये वर्ष कहीं से ताती जना पड़े इलेक्शन है गो गा ना कि बेपारी भी ना इन तो इलेक्शन हालचाल अनेक समय इलेक्शन समय बड़ बड़ बुके जाए बड़ बड़ माल जाए तेज बड़ बड़ माल आप गोटे करके समय लगे केमती से समय ये थाए गोटे गोटे बड़ माल करने आमको दी घंटा रु अढ़ घंटा लगे कि वर्ष इलेक्शन सी भी जिन बेपार ना कि माल भी तैयारी करें केते आशावादी अच्छा इलेक्शन को लेकिन केते आशावादी अच्छा केते बेपार हो बोली भावुं आशा तो है आम आशा रखीलु जहाँकि इलेक्शन टिकेट गणा पवार पर आम बेपार हुए ए बर्ष बेपार ना जमी माल जमी गदाई से गदाई माल दस पंद्रह डेली कोड़े पचीस तीसटा जाए ये बर्तमान दसटा माल भी जापनि से टंगी जाए दसटा माल एम तो निर्वाचन बेपार तेज ये दर्शक बंधु आप प्रतिक्रिया शुणुते आज जे भाई आम आपको प्रतिक्रिया देखा सीधासख भाव के चित्र अच्छी ये हूँ चित्र जो भेड़ की भेड़ी माल जाए छोटर जाए बड़ रू जाए अनेक जाए माल जाए जो थी कि गेंडुमा कथा कह बुके कथ कह पाखे आज जे भाई अच्छा भाई प्रतिक्रिया ना भाई के दुकान गले ये खरा ताती ताऊपर निर्वाचन ताती कौ ताती सब तो ताती आ कौन कह बेपार कमी चल बेपार ना खरार देखुं तो आप रोड हो देखुं भांगा बेपार कौन हम एवं निर्वाचन बेपार चल इलेक्शन समय सब लोक मैंने जो मैंने प्रार्थी मान सब समर्थक मैंने फूलमाल किसी बेपारा केमती हूँ से भाया हूँ हालाका जहाँ इलेक्शन पर हार जीति पर जना पड़ बेपारा कौन जना पड़ो पचपटे एम एल ए कलोनी फूल किणाई जाए हाँ बुके फुके आस देखा करने बुके फुके जाए गोटे बुके करके समय लगे दस पंद्रह मिनट लोक मैं चाहते के नहीं के पर्यटन था दुई टा अढ़ाई टाँचा पाँच टाँचा एमती अच्छे एबे कौन भावुं एबे इलेक्शन को नहीं के आशावादी के बेपार हम से तो कई कही पारे जहा हम लास्ट मुमेंट ये दर्शक बंधु प्रतिक्रिया थिला कि भाव में निर्वाचन ताती अच्छी खरा ताती अच्छी ता भर जब देखा तेल के ना के फूल बिक्री टी अवश्य खरापाई कमी जा फूल बिक्री अवश्य टी खराई कमी जाए कि जब जब टिकेट घोषणा करजेडी कथा कहतु से बीजेपी कथा कहतु से कांग्रेस कथा कहतु जो भी दल टिकेट घोषणा होट घोषणा हाँ पर यही फूल दोकानी मान चाहिदा बढ़ुची एटी गेंडुमा कथा कहतु गजरामा कथा कहतु बुके कथा कहतु और बड़ बड़ होर्डिंग बुके कथा कहतु और बड़ बड़ माल कथा कहतु सीएम का सभापति मानला अनेक अनेक बुके जाऊँगी बेपार टिके खराई मंदा अच्छी आम कहीपर कि निर्वाचन समस्त फूल व्यवसायी आशावादी अच्छा मनेश्वरी कैमेरा पर्सन बाबू बस्क सहित विश्वजित प्रदीन डीबी।